ରକ୍ତଦାନ ଶିବିର ସମାଜ ପ୍ରତି ବହୁତ ମଙ୍ଗଳଦାୟକ। ତଦ୍ୱାରା ଆମର କିଛି କ୍ଷତି ହେଉନି କି ଆମେ କିଛି ଅସୁବିଧାରେ ପଡ଼ିବା ନାହିଁ। ସମାଜକୁ ଆମେ ରକ୍ତଦାନ କଲେ ତାଦ୍ୱାରା ଆହୁରି ଅନେକ ଜୀବନ ବଞ୍ଚିପାରିବ, ଯାହାକି ଆମ ସମାଜର ମଙ୍ଗଳ ହେବ। ସେଥିପାଇଁ ଆପଣ ନିଜକୁ ଗର୍ବିତ ମନେ କରି ଆପଣ ରକ୍ତଦାନ ଦିଅନ୍ତୁ ଏବଂ ସମାଜର ମଙ୍ଗଳ କରନ୍ତୁ, ଯାହାକି ଆମ ସମାଜର ଉପକୃତ ହେବା ସଙ୍ଗେ ସଙ୍ଗେ ନିଜେ ବି ଆପଣ କେତେବେଳେ ଉପକୃତ ହେବେ। ତେଣୁ ଆମ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି ସ୍ପୋର୍ଟସ୍ କରିବା, ମାନେ ଗାଁ ଗହଳିରେ ଖେଳ କରିବା। ଯେଉଁମାନେ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କୁ ସବୁ ଟ୍ରେନିଂ ଦେଇ ମାନେ ଅଲମ୍ପିକ୍ ଗେମ୍ କରିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ତା ସହିତ ଆମେ ଦେଖିଲୁ କି ମାନେ ଆମ ଭଦ୍ରକ ହସ୍ପିଟାଲରେ ହେଲା ବ୍ଲଡ଼ର ବହୁତ ସର୍ଟେଜ୍ ରହୁଛି ଆଉ ଲୋକମାନେ ବହୁତ ଥାଲାସେମିଆ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ କି ମାନେ ନେସେସରୀ ପଡ଼ିଯାଉଛି ବ୍ଲଡ଼ ନେସେସରୀ। ମୋ ନାଁ ହରିହର ବାରିକ। ନା, ଉଠିଲେ ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗୁଥିଲା, ଏବେ ପୁରା ଓକେ। ଆଉ ବ୍ଲଡ୍ ଦେଇକି ବହୁତ ଡକ୍ଟରଙ୍କ ପାଖରୁ ବୁଝୁଥିଲି ଯେ 90 ଦିନ ଭିତରେ ବି ରିକଭରି ହେଇଯାଉଛି। ଆଉ ବ୍ଲଡ୍, ରକ୍ତଦାନ ମହତ ଦାନ। ସମସ୍ତେ ବ୍ଲଡ୍ ଡୋନେଟ୍ କରନ୍ତୁ, ଅନ୍ୟ ଜଣଙ୍କର ଜୀବନ ବି ବଞ୍ଚିଯିବ।